ୟା ଭିତରେ ସର୍ବଭାରତୀୟ ସ୍ତରରେ, ବିଶ୍ୱ ସ୍ତରରେ ପହଞ୍ଚେଇଲେଣି। 50 ଏମ୍ପି ଯୋଉଠି ଥିଲେ, କଂଗ୍ରେସର ଏଇନା 100 ଏମ୍ପି। 213 ଥିଲେ ଯୋଉଠି ଏମ୍ପି ଇଣ୍ଡିଆ ମେଣ୍ଟ, ହାରାହାରି 232 କି ଆଇଲାଣି। 2025 ବେଳକୁ ପ୍ରାୟ 38 ଜଣ ଏମ୍ପି ଦଳ ଛାଡ଼ି ଏନ୍ଡିଏ ଇଣ୍ଡିଆ ମେଣ୍ଟରେ ଯୋଗ ଦେବେ। ରାହୁଲ ଗାନ୍ଧୀ ଭାରତର ପ୍ରାଇମ ମିନିଷ୍ଟର ହେବେ। ଓଡ଼ିଶା ସବୁବେଳେ ଦିଲ୍ଲୀ ଗଭର୍ଣ୍ଣମେଣ୍ଟକୁ ଅପେକ୍ଷା କରିଥାଏ। ଓଡ଼ିଶା ଗଭର୍ଣ୍ଣମେଣ୍ଟ ଥରହର, 4 ଜଣ ଇଣ୍ଡିପେଣ୍ଡେଣ୍ଟ, 3 ଜଣ ଏମ୍ଏଲ୍ଏକୁ ଧରି ଏ ସରକାର ନଟିକିରି ଅଛି। ଯାହା ଜଣାପଡ଼ିଲାଣି, ପ୍ରାୟ 17 18 ଜଣ ଏମ୍ଏଲ୍ଏ ଅଳ୍ପ ଦିନ ଭିତରେ ନବୀନ ପଟ୍ଟନାୟକ ଦଳରେ ମିଶିବେ ଏବଂ କଂଗ୍ରେସ 14 ମିଶିବ। ନବୀନ ପଟ୍ଟନାୟକ ନେତୃତ୍ୱରେ 2025 ଫେବୃଆରୀ ସୁଦ୍ଧା ନୂତନ ସରକାର ଓଡ଼ିଶାର ଦାୟିତ୍ୱ ନେବେ। ବାଲିଯାତ୍ରା ଗୋଟେ ଦିନ ଏକ୍ସଟେଣ୍ଡ ହେଲା। ହବା ଉଚିତ। ଏ କଟକ ବାଲିଯାତ୍ରା ହେଲା ବିଶ୍ୱରେ ନମ୍ବର 1। ମୁଁ କାଲି ଯାଇଥିଲି ତିର୍ତ୍ତୋଲ ବାଲିଯାତ୍ରା, ମତେ ଡାକିଥିଲେ ଗେଷ୍ଟ କରି। ସେକେଣ୍ଡ ହଉଛି ବିଜୁ ପଟ୍ଟନାୟକ ପାରାଦୀପରେ ବାଲିଯାତ୍ରା ଆରମ୍ଭ କରିଥିଲେ। ଥାର୍ଡ ହଉଛି ତିର୍ତ୍ତୋଲରେ ବାଲିଯାତ୍ରା 31 ବର୍ଷ ତଳେ ଆରମ୍ଭ ହେଇଥିଲା। ଫୋର୍ଥ ହଉଛି ଉତ୍ତର ଭୁବନେଶ୍ୱରରେ ଆରମ୍ଭ ହେଇଥିଲା। ଫିଫ୍ଥ ହଉଛି କାଲି ବାଙ୍କୁଆଳ ପାଖରେ ବାଲିଯାତ୍ରା ଆରମ୍ଭ ହେଇଛି। ସବୁଠି ଲୋକ ଭରା। ମୁଁ କାଲି ତୀର୍ଥରେ ଦେଖିଲି 20,000 ଲୋକ ଉର୍ଦ୍ଧ୍ୱ। ନାଚ ଗୀତ ସଙ୍ଗୀତ, ଦୁନିଆ ଡେକୋରେସନ ହେଇଛି, ଦୁନିଆ ଦୋକାନ ବଜାର, ମା ଭଉଣୀମାନେ, ଯୁବକମାନେ, ଛାତ୍ରମାନେ ଏ କଅଁଳିଆ ଶୀତରେ ବୁଲିକି ଉପଭୋଗ କରୁଥିଲେ। ତେଣୁକରି କଟକ ବାଲିଯାତ୍ରା ବିଶ୍ୱ ବାଲିଯାତ୍ରା। ଏଥର ଦାରୁଣ ଦୁଃଖ ହେଇଛି, ଗୋଟେ ପିଲାଟି ଇଲେକ୍ଟ୍ରିରେ ମରିଗଲା, ଛାତ୍ରୀଟିଏ। ଆମେ ସମସ୍ତେ ମର୍ମାହତ। ମୋହନ ମାଝୀ, ତମେ ସିଙ୍ଗାପୁର ବୁଲ କି ଲଣ୍ଡନ ପ୍ୟାରିସ ଯାଅ, ଆପତ୍ତି ନାହିଁ। ବେଳା ପଡ଼ିଛି, ତମେ ବୁଲି ଯାଅ। କିଛି ଶିଳ୍ପପତିକି ଡାକୁଛ, ଧନ୍ୟବାଦ। କିନ୍ତୁ ଏ ଯୋଉ ଝିଅଟିର ପ୍ରାଣ ଯାଇଛି, ତାକୁ 25 ଲକ୍ଷ ଟଙ୍କା କ୍ଷତିପୂରଣ ଦିଅ, ତାହେଲେ ଭଲ ହବ।